ସେଦିନ ଥିଲା ଗୋटे ଜହ୍ନ ରାତି। ଦିନ ତାରିଖ ଏସବୁର କିଏ ମନେ ରଖୁଛି? ଦାଦନରେ ଦିନ ରାତି ଏସବୁର ହିସାବ ରଖିବା ପଡ଼ିନଥାଏ। ସେଦିନ ରାତିରେ ରାଜୁର ଡ୍ୟୁଟି ପଡ଼ିଥାଏ ଖନ୍ଦାଶାଳ, ମାନେ ରୋଷେଇ ଘରେ, ଯୋଉଠି ସବୁ ଶ୍ରମିକ ମାନଙ୍କ ପାଇଁ ରୋଷେଇ କରାଯାଏ। 200ରୁ ଅଧିକ ଲୋକଙ୍କ ପାଇଁ ରୋଷେଇ କରିବା ବି ଗୋଟେ ବଡ଼ କାମ। ସେଥିଲାଗି 6-7 ଜଣ ଲୋକ କାମରେ ଲାଗିଥାନ୍ତି। ସେଇଠି ରାଜୁ ପ୍ରଥମ ଥର ତାକୁ ଦେଖିଥିଲା। 18-19 ବର୍ଷର ଝିଅଟିଏ, ଟିକେ ସାବନା କିନ୍ତୁ ଗଢ଼ଣ ଭଲ। ଆଗରୁ ତାକୁ କେବେ ଲକ୍ଷ୍ୟ କରିନଥିଲା ରାଜୁ। ହୁଏତ ଏତେ ଲୋକଙ୍କ ମଧ୍ୟରେ କେବେ ଦେଖିପାରିନଥିବ। ଟିକେ ସେ ପନିକିଟା ଦେଲ। ଏଇଟା ଥିଲା ତା ମୁହଁର ପ୍ରଥମ ଧାଡ଼ି। ସ୍ୱରଟା ରାଜୁକୁ ଭାରି ଭଲ ଲାଗିଲା। ରାଜୁ ପନିକିଟା ବଢ଼େଇ ଦେଇ ତା ପାଖକୁ ଟିକେ ଘୁଞ୍ଚି ଯାଇ କହିଲା, ତୋ ନାଁ କ'ଣ? ଝିଅଟି ଉତ୍ତର ଦେଲା, ଝରଣା। ଖୁବ୍ ମିଠା ଆଉ ମନଚିହ୍ନ ଥିଲା ତା କଣ୍ଠସ୍ୱର। ସତେ ଯେମିତି ଝରଣାଟିଏ ବହିଗଲା କୁଳୁ କୁଳୁ ହୋଇ। କୋଇଲିଟିଏ ବୋବେଇ ଦେଲା କୁହୁ କୁହୁ କରି। ରାଜୁ କହିଲା, ଜାଣିଛୁ, ଆମ ଗାଁ ପାଖ ପାହାଡ଼ କୋଣରୁ ବହି ଆସୁଛି ଗୋଟେ ଝରଣା, ଯାହାର ସୌନ୍ଦର୍ଯ୍ୟ ଆଉ ତାର କୁଳୁ କୁଳୁ ସ୍ୱର ସମସ୍ତଙ୍କ ମନକୁ ମୋହିନିଏ। ତୁ କ'ଣ ସେଇ ଝରଣା? ଝିଅଟିଏ ଥର ରାଜୁକୁ ଅନେଇଲା, ଟିକେ ହସିଦେଇ ଲାଜେଇ କହିଲା, ମୁଁ କେମିତି ସେ ଝରଣା ହେବି ଯେ? ରାଜୁ କହିଲା, ତୁ ଜାଣିନୁ, ଆମ ପାହାଡ଼ କୋଣରୁ ବହି ଆସୁଥିବା ଝରଣା ଠାରୁ ବି ତୁ ଆହୁରି ସୁନ୍ଦର। ଝରଣା ଟିକେ ମୁହଁ ମୋଡ଼ି ଦେଇ କହିଲା, ଧେତ୍ ଚୁପ୍ ପରା। ଆଚ୍ଛା ତୋ ନାଁ କ'ଣ? ରାଜୁ ତା ନାଁ କହି ପୁଣି ପଚାରିଲା, ତୋ ଗାଁ କୋଉଠି? ଝରଣା ଉତ୍ତର ଦେଲା, ସୁବର୍ଣ୍ଣପୁର। ନୟାଗଡ଼? ସେତିକି ବେଳକୁ ସେ ନିଶୁଆ ବୁଢ଼ାଟା ପାଟି କରି ଉଠିଲା, ତମେ ଦିଟା କ'ଣ ସେଠି ଗପୁଛ? ହାତ ଚଲାଅ। ସେଇଦିନ ପରେ ରାଜୁକୁ ସତେ ଯେମିତି ସେ ନର୍କ ଭିତରେ ମିଳିଗଲା ଗୋଟେ ବଞ୍ଚିବାର ରାହା। ତା ଆଖି ସବୁବେଳେ ଝରଣାକୁ ଖୋଜିବାରେ ଲାଗିଲା। କିନ୍ତୁ ଏତେ ବଡ଼ ଇଟା ଭାଟି ଭିତରେ ତାକୁ କୋଉ ପଟେ ଖୋଜିବ? ରାଜୁ ତାକୁ ପାଇବା ଅମାବାସ୍ୟାର ଜହ୍ନ ଖୋଜିଲା ପରି ଲାଗିଲା। ଜୀବନର କେତେ ରଙ୍ଗ। ସୋ ଫ୍ରେଣ୍ଡ, ଗପଟି କେମିତି ଲାଗିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଲାଇକ୍ ସେୟାର ବହୁମାତ୍ରାରେ କରିବେ। ଆଉ ଏହିଭଳି ନୂଆ ନୂଆ ଗପ ଶୁଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏସନ୍ ବାଇ ରାଜୀବକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଗପ ସବୁ ଶୁଣୁଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ସୁନ୍ଦର ଗପ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।